ନିହାତି ଏଇଟା ଗୋଟେ ମୋ ପାଇଁ ତ ନିହାତି ଗୋଟେ ଗର୍ବ ଆଉ ଗୌରବର କଥା ଏବଂ ପଲ୍ଲୀବାଣୀକୁ ଧନ୍ୟବାଦ ଦେବି ଯେ ସେ ମୋତେ ଭାବିଲେ କି ଏଇଠି ପୁରସ୍କୃତ କରିବେ ବୋଲି। ପ୍ରକୃତରେ ଏ ଯେଉଁ ପୁରସ୍କାର ଏ ସମ୍ମାନ ଇଏ ଅର୍ଗସର, ଅର୍ଗସ ମୋର ଗୋଟେ ପରିବାର, ତ ଇଏ ସମ୍ମାନ ନିହାତି ଅର୍ଗସ ପାଇଁ ଯିବ, ମୋର ଯେଉଁଟା ପରିବାର ତାକୁ ବି ଯିବ, ଯେଉଁ ବନ୍ଧୁମାନେ ମୋତେ ସବୁବେଳେ ଉତ୍ସାହିତ କରିଛନ୍ତି, ଯେଉଁମାନେ ତାଳି ମାରିଛନ୍ତି, ଯେଉଁମାନେ ଗାଳି ବି ଦେଇଛନ୍ତି, ସମସ୍ତଙ୍କୁ ଯିବ, ସେମାନେ ମୋତେ ପ୍ରେରଣା ଯୋଗାଇଛନ୍ତି। ଆଉ ଏ ପୁରସ୍କାର ନିହାତି ସମସ୍ତଙ୍କ ପାଇଁ ଏବଂ ଅର୍ଗସ ପାଇଁ, ଖାସ କରିକି ଅର୍ଗସ ପାଇଁ, ଯେଉଁଠି ମୁଁ ନିର୍ଭୀକତାର ସହିତ କେମିତି କହିବା ଶିଖିଲି ଏବଂ ମୋତେ ସେ ଫ୍ରିଡମ୍ଟା ସେଇଠି ମିଳିଛି ବୋଲି ମୁଁ କହିପାରୁଛି, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିପାରୁଛି। ଡେଫିନେଟଲି ମୋ ପରିବାର ସପୋର୍ଟ ଦେଇଛି, ମୋର ଯେଉଁ ପୁରା କଲିଗ୍ ଯେଉଁମାନେ ଅଛନ୍ତି ଅର୍ଗସରେ, ଯେଉଁମାନେ ମୋତେ ସହଯୋଗ କରନ୍ତି, ପରଦା ପଛରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଇନଫର୍ମେସନ୍ଠୁ ଆରମ୍ଭ କରିକି ଗ୍ରାଫିକ୍ସ ହେଉ, ଏଡିଟିଂ ହେଉ, ପୁରା ସମସ୍ତେ ଯେଉଁ ସହଯୋଗ ଦେଇଛନ୍ତି, ତା ସହିତ ମୋର ପ୍ରଶଂସକମାନେ ଓଡ଼ିଶାର ଏତେ ଲୋକ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆସିକି ପହଞ୍ଚିଛି। ମୋ ଫ୍ରେଣ୍ଡ ଯିଏ ମୋତେ ଗାଇଡ଼ କରନ୍ତି, ଯେଉଁମାନେ ମୋତେ ମୁଁ କେମିତି ପିନ୍ଧିଲେ ଭଲ ଲାଗିବ, କେମିତି ପିନ୍ଧିଲେ କ'ଣ କହିଲେ ଭଲ ଲାଗିବ, ସେସବୁ ଯିଏ ମାନେ ଗାଇଡ଼ କରନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ନିହାତି ଇଏ ଗୋଟେ ଗର୍ବ ଗୌରବର କଥା, କେନ୍ଦ୍ରମନ୍ତ୍ରୀମାନେ ଏଠି ଉପସ୍ଥିତ ଥିଲେ, ଯେଉଁ କଥାଗୁଡ଼ାକ କହିଲେ ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ନେଇକି, ଅର୍ଗସ ସେ ଦିଗରେ କାମ କରୁଛି ଏବଂ ଓଡ଼ିଶାର ଅସ୍ମିତା ସ୍ୱାଭିମାନକୁ ଆମେ କେମିତି ବଞ୍ଚେଇକି ରଖିବା, ଆଗକୁ ବଢ଼େଇବା, ସେ ଦିଗରେ ଅର୍ଗସ ଆଗକୁ ବି କାମ କରିବ। ନିହାତି କୋଟିଆ ଆମର ଏଥିରେ କିଛି ଡାଉଟ୍ ନାହିଁ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ହେଲା କି କୋଟିଆକୁ ନେଇକି ଯେତେବେଳେ ବି ଆସେମ୍ବଲିରେ ପ୍ରଶ୍ନ ଆସିଛି, ସେତେବେଳେ ଏ ଉତ୍ତର ଆସିଛି ରାଜସ୍ୱ ମନ୍ତ୍ରୀଙ୍କର ଯେ ତର୍ଜମା ଚାଲିଛି, ତର୍ଜମା କରୁଛୁ, ଆମ ପାଖରେ ସେମିତି କିଛି ବିବରଣୀ ନାହିଁ। ଯେତେବେଳେ କି ଆନ୍ଧ୍ର ଆସିକି ଏଠି ଭତ୍ତା ବାଣ୍ଟୁଛି, ଏଠି ଘର ଦେଉଛି, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ଓଡ଼ିଶା ସରକାର ଶୋଇ ରହିଛନ୍ତି ଏବଂ ଏ ମାଟି ଆମର, କୋଟିଆ ଆମର, ତ ଆମ ପାଇଁ ଲଢ଼େଇ କରିବାକୁ ପଡ଼ିବ, ଓଡ଼ିଶାର ସରକାରଙ୍କ ନିଦ ଭାଙ୍ଗିବାକୁ ପଡ଼ିବ। ଏଥିପାଇଁ ଜନ ଆନ୍ଦୋଳନର ନିହାତି ଆବଶ୍ୟକତା ରହିଛି ଏବଂ ଅର୍ଗ ସେ ଦିଗରେ ବାରମ୍ବାର ପ୍ରୟାସ କରିଛି, ବାରମ୍ବାର ଡିବେଟ୍ କରିଛି, ଗ୍ରାଉଣ୍ଡରୁ ମହାପଞ୍ଚାୟତ କରିଛି, ଆମ ରିପୋର୍ଟରମାନେ ବାରବାର ଯାଇଛନ୍ତି, ଆମେ ଏ ପ୍ରସଙ୍ଗକୁ ବାରବାର ଉଠେଇବୁ, କାରଣ କୋଟିଆ ଆମର।